ନିର୍ବାଚନ ଫଳାଫଳ ବାହାରିବାକୁ ଆହୁରି 48 ଘଣ୍ଟା ବାକି ଅଛି। ତା ପୂର୍ବରୁ ବିରୋଧୀ ଦଳ, ବିଜୁ ଜନତା ଦଳ ହଉ, କଂଗ୍ରେସ ଦଳ ହଉ, ଆତ୍ମସମର୍ପଣ କରିଦେଇଛନ୍ତି, ଅସ୍ତ୍ର ତ୍ୟାଗ କରିଦେଇଛନ୍ତି। ନିର୍ବାଚନ ଦିନ ପୂର୍ବରୁ ମଧ୍ୟ ଆମକୁ ଲାଗୁଥିଲା ପଡ଼ିଆରେ, ନିର୍ବାଚନ ପଡ଼ିଆରେ ବା ନୂଆପଡ଼ାଠାରେ ମୁଖ୍ୟମନ୍ତ୍ରୀଙ୍କର ଦ୍ୱିତୀୟ କାର୍ଯ୍ୟକ୍ରମ ପରେ ଦୁଇ ଦଳର ନେତୃତ୍ୱ ମଣ୍ଡଳୀ ଅସ୍ତ୍ର ତ୍ୟାଗ କରିଦେଇଥିଲେ, ଆତ୍ମସମର୍ପଣ କରିଦେଇଥିଲେ। ତେଣୁ ନିର୍ବାଚନ ହାରିବା ପୂର୍ବରୁ ଏଭଳି ଏକ କୁତ୍ସା ରଚନା କରି ଲୋକଙ୍କ ଭିତରେ ବିଭ୍ରାନ୍ତିକର ତଥ୍ୟ ଦେଇ ସତରେ ଭାରତୀୟ ଜନତା ପାର୍ଟି ଜିତି ନାହିଁ, ଚୋରି କରି ଜିତିଛି, ଏ କଥାକୁ ଆଲୋଚନା ପର୍ଯ୍ୟାଲୋଚନାକୁ ଆଣୁଛନ୍ତି। 24 ବର୍ଷ ଭିତରେ ଆପଣମାନେ କେତେ ଥର ନିର୍ବାଚନ ଜିତିଛନ୍ତି? କୋଉଠି ଏଭଳିଆ କଥା କୋଉଠି ଉଠାଉନଥିଲେ? ଭାରତୀୟ ଜନତା ପାର୍ଟି ଦେଢ଼ ବର୍ଷ ହେଲା ସରକାର ଆସି ସବୁ। ତେଣୁ ସାଧାରଣ ଲୋକଙ୍କ ସାଙ୍ଗରେ ଯୋଉମାନେ ରହିନଥିଲେ, ଆଜି ଲାଗୁଛି ଯେ ସେମାନେ ସରକାରରେ ଥିଲାବେଳେ ଯୋଉ ଭଳି ଭାବେ ନିର୍ବାଚନ, ମୁଁ ତ ବିଭିନ୍ନ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ଆଲୋଚନା କରୁଛି, ସେମାନେ ବିଶ୍ୱାସ କରିପାରୁନାହାନ୍ତି ଆମେ ହାରିବୁ ବୋଲି। କାହିଁକି ନା ସେମାନଙ୍କର ଫିଲିଙ୍ଗସ୍ ରହିଯାଇଥିଲା ଆମେ ଜିତିବା ପର୍ଯ୍ୟାୟ ସେମିତି ଚାଲିବ। ତେଣୁ ସାଧାରଣ ଲୋକ ଗ୍ରହଣ କରିଛନ୍ତି, ଭାରତୀୟ ଜନତା ପାର୍ଟିକି ଗ୍ରହଣ କରିଛନ୍ତି, ସେଠାର ଯିଏ କ୍ୟାଣ୍ଡିଡେଟ୍ ଜୟ ଢୋଲକିଆଙ୍କୁ ଗ୍ରହଣ କରିଛନ୍ତି। ତେଣୁ ଯୋଉମାନେ ମିଥ୍ୟା ରଚନା କରୁଛନ୍ତି, ପରଦିନ ପର୍ଯ୍ୟନ୍ତ ସେ ମିଥ୍ୟା ରଚନା ଚାଲିବ ଏବଂ ପରବର୍ତ୍ତୀ ଅବସ୍ଥାରେ ପୁଣି।